ମିନ ମିନ କୁଆଡ଼େ ଯାଇଥିଲ? ମୁଁ ଯାଇଥିଲି ଆଜି କାନାଡା ଲୋକଙ୍କର ଆଜି ସବୁ ପୂଜା ଥିଲା ଲକ୍ଷ୍ମୀ ପୂଜାରେ ମତେ ଡାକିଥିଲେ ନା ସେମାନେ ସବୁ ଯାଇଥିଲି। ସବୁ କ'ଣ ନେଇକି ସବୁ ଆସିଛ? ନାଇଁ ଏଇ ସବୁ ଦେଖନ୍ତୁ ତାଙ୍କୁ ପୂଜା କରିବାକୁ ଗଲେ ତାଙ୍କର ପୂଜା ହେଲେ ଏଠି ସବୁ ବ୍ଲାଉଜ ପିସ୍ ଆଉ ଏଠି ପାନ ଆଉ କଦଳୀ ଆଉ ଏଠି ସିନ୍ଦୁର କୁଙ୍କୁମ ସେମାନେ ସବୁ ଦିଅନ୍ତି। ସବୁ ଘରେ ଘରେ ଖାଇବା ପାଇଁ ବି ଦିଅନ୍ତି। ଆଉ ସବୁ ଯାଇଥିଲି ବହୁତ ସାଙ୍ଗ ମିଲା ବହୁତ ଅଛନ୍ତି ମୋର ଏଠି ସମସ୍ତେ ଡାକନ୍ତି ତାଙ୍କର ସବୁ ଡାକିକି ପୂଜାରେ ସେଠି ଭୋଗ ସବୁ ଦିଅନ୍ତି। ଆଉ ସେଟା ପୂଜା ସୁନ୍ଦର ହେଇଛି ଲକ୍ଷ୍ମୀଙ୍କର ପୂଜା ବଢିଆ ଲାଗୁଛି ଦେଖିବା ପାଇଁ। ଆମର ଓଡିଶାରେ ଅଲଗା ପ୍ରକାର ପୂଜା ତାଙ୍କର ଅଲଗା ପ୍ରକାର ପୂଜା। କ'ଣ କୁହନ୍ତି ବ୍ରହ୍ମା ଲକ୍ଷ୍ମୀ ପୂଜା? ଏଠି ବ୍ରହ୍ମଲକ୍ଷ୍ମୀ ପୂଜା ଆମର ମାର୍ଗଶିର ମାସରେ ପଡେ ନା ତାଙ୍କର ତାଙ୍କର ଏବେଠୁ ପଡିବ ଆମର ମାର୍ଗଶିର ମାସରେ ପଡିବ। କିନ୍ତୁ ଆମର କଣ ହେଲେ କି ଆମର ପ୍ରସାଦ କାହାକୁ ଦିଅନ୍ତିନି ସେମାନେ ପ୍ରସାଦ ଦେବେ ପ୍ଲସ୍ ସେମାନେ ସବୁ ସେ ବ୍ଲାଉଜ ପିସ୍ ସିନ୍ଦୁର ଚୁଡ଼ି ଶଙ୍ଖା ସିନ୍ଦୁର ସବୁ ଦେବେ ଆଉ ଭଲ ପୂଜା କରନ୍ତି।